ନମସ୍କାର, ଓଡ଼ିଶା ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଓଡ଼ିଶା ଛୁଇଁବ ମୌସୁମୀ। 10ରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ହେବାର ଆଶଙ୍କା ରହିଥିବାରୁ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ମାଟି ରାସ୍ତା ଧସିଯିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିଯୋଗୁଁ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ସତର୍କ କରାଇ ଦିଆଯାଇଛି। ଅପରପକ୍ଷେ 10ରୁ 12 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନର ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ତୃତୀୟ ଲହର ଆସିପାରେ। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଛୁଆଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ଥିବାରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ବିଜୟ ମହାପାତ୍ର। କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବ ଓଡ଼ିଶା ସମେତ ସମଗ୍ର ଦେଶରୁ ଧୀରେ ଧୀରେ କମିବାରେ ଲାଗିଛି। ତେବେ ତୃତୀୟ ଲହର ପାଇଁ ଚିନ୍ତା ମାଡ଼ି ଆସିଲାଣି। ଏଥିନେଇ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ତୃତୀୟ ଲହର ପାଇଁ ଆଗୁଆ ପ୍ରସ୍ତୁତି। ଆଜିଠୁ ଘରକୁ ଘର ବୁଲି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଅଭିଯାନ। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଶିଶୁମାନଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆଶା, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଯେଉଁମାନଙ୍କର କିଛି ଲକ୍ଷଣ ଥିବ, ସେମାନେ କୋଭିଡ୍ ଟେଷ୍ଟ କରାଯିବ। ଦରକାର ପଡ଼ିଲେ ମେଡ଼ିକାଲରେ ଭର୍ତ୍ତି କରାଯିବ। ଆପଣ କରୋନା ଟିକାର ଡବଲ ଡୋଜ୍ ନେଇଛନ୍ତି କି? ତାହେଲେ ଶସ୍ତାରେ ପାଇବେ ସାମଗ୍ରୀ। ସଉଦା ହେଉ କି ଲୁଗାପଟା, ମିଲ୍ସ ହେଉ ଅବା ଟିଫିନ୍, 5%ର ଡିସ୍କାଉଣ୍ଟରେ ପାଇବେ ସବୁଠି। ଗଞ୍ଜାମ ହିଞ୍ଜିଳିକାଟୁ ପୌରାଞ୍ଚଳରେ ଚାଲିଛି ଏବେ ଏଭଳି ଅଫର୍। ସମସ୍ତେ ଯେମିତି ଡବଲ ଡୋଜ୍ ଟିକା ନେବେ, ସେହି ଲକ୍ଷ୍ୟ ରଖି ପ୍ରୋତ୍ସାହନ ସ୍ୱରୂପ 5% ଅଫର୍ ଘୋଷଣା କରିଛନ୍ତି ହିଞ୍ଜିଳିକୁଟାରୁ 10 ଜଣ ଦୋକାନୀ। ଦୋକାନକୁ ଗଲେ ଗ୍ରାହକଙ୍କୁ ଦୋକାନୀ ପ୍ରଥମେ ଟିକାକରଣ ବିଷୟରେ ପଚାରିବା ସହ ଅଫର୍ କହିବେ। ଡବଲ ଡୋଜ୍ ନେଇଥିଲେ ଖରିଦ ସାମଗ୍ରୀରେ 5%ର ରିହାତି ଦେବେ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଚିନ୍ତା। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଲକଡାଉନ୍, ସଟ୍ଡାଉନ୍ ଭିତରେ ଅନେକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଚାଷୀମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଭେଟି ପ୍ରଦାନ କରାଯାଇଛି। ଏଣିକି ଧାନର ସର୍ବନିମ୍ନ ମୂଲ୍ୟ 1868 ନୁହେଁ, ବରଂ 1940 ଟଙ୍କା ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପୁଣି ଥରେ ସୀମାରେ ସକ୍ରିୟ ହେଉଛନ୍ତି ଚୀନ ସେନା। ଶୀର୍ଷ ସରକାରୀ ସୂତ୍ର ଅନୁସାରେ, ଚୀନ ବାୟୁସେନାର 20ରୁ ଅଧିକ ଯୁଦ୍ଧ ବିମାନ ପୂର୍ବ ଲଦାଖରେ ହୋଇଥିବା ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିଲେ। ଏହି ଯୁଦ୍ଧ ଅଭ୍ୟାସ ସେହି ଏୟାରବେସ୍ରେ କରାଯାଇଛି, ଯେଉଁଠି ଗତ ବର୍ଷ ପୂର୍ବ ଲଦାଖ ସାମ୍ନାରେ ନିଜର ଯବାନଙ୍କୁ ସମସ୍ତ ସାହାଯ୍ୟ ପଠାଇଥିଲା ଚୀନ। ଏପଟେ ଭାରତ ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ସୁରକ୍ଷା ଦୃଷ୍ଟିରୁ ଉତ୍ତର ସୀମାରେ ଯୁଦ୍ଧ ବିମାନ ରାଫେଲ ମୁତୟନ କରାଯାଇଛି। କରୋନା ପରେ ଚୁଟି ଝଡ଼ିବା ଓ ଚର୍ମ ସମ୍ବନ୍ଧୀୟ ରୋଗର ଶିକାର ହେଉଛନ୍ତି ଲୋକେ। ଆଉ କିଛି ରୋଗୀଙ୍କଠାରେ ଯାଦୁ ପରି ସମସ୍ୟା ଦେଖିବାକୁ ମିଳୁଛି। ଏପରି ସ୍ତରରେ ଲକ୍ଷଣ ବୃଦ୍ଧି ପାଉଥିଲେ ଅଣଦେଖା ନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ମୁମ୍ବାଇର ଚର୍ମରୋଗ ବିଶେଷଜ୍ଞ ତଥା ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ସୋନାଲି କୋହଲି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ସଂକ୍ରମଣ ହେତୁ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଫଳରେ ସେମାନେ ଚର୍ମ, ବାଳ ଝଡ଼ିବା ଓ ନଖ ରୋଗ ପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭୋଳାନାଥଙ୍କୁ ଅପମାନ, ଭଗବାନ ଶିବଙ୍କ ହାତରେ ମଦ ଗ୍ଲାସ। ସୋସିଆଲ ମିଡିଆକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଇନଷ୍ଟାଗ୍ରାମର ଅଡ଼ୁଆ ବଢ଼ିଛି। ଦିଲ୍ଲୀରେ ବିଜେପି ନେତା ମନୀଷ ସିଂ ମଙ୍ଗଳବାର ଦିନ ଇନଷ୍ଟାଗ୍ରାମ ବିରୁଦ୍ଧରେ ଏଫଆଇଆର ଦାଖଲ କରିଛନ୍ତି। ଇନଷ୍ଟାଗ୍ରାମରେ ଭଗବାନ ଶିବଙ୍କର ଅପମାନ କରାଯାଉଥିବା ବେଳେ ହିନ୍ଦୁଙ୍କର ଶ୍ରଦ୍ଧା ଓ ବିଶ୍ୱାସକୁ ଆଘାତ ଦେଇଥିବାର ଅଭିଯୋଗ ମାମଲାରେ ରୁଜୁ ହୋଇଛି। ଏହି ସଂକ୍ରାନ୍ତରେ ଦିଲ୍ଲୀର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ଇନଷ୍ଟାଗ୍ରାମର ସିଇଓ ତଥା ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ବିଜେପି ନେତା ମନୀଷ ସିଂ ଅଭିଯୋଗ କରିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।